नमो भगवते वासुदेवाय। भागवत महापुराण अष्टादश अध्याय। ब्राह्मण बालकर शाप लभन्ते परीक्षित नृप। वैराग्य हेला मने जात अष्टादशर ए चरित। कहन्ति सुत शुद्ध चेता शुण सकल ब्रह्म बेता। सुतोवाच द्रोणकुमार शस्त्राघाते से राजा बंची गर्भगते। कृष्णर अनुग्रह भावे नमला जननीर गर्भे। ब्राह्मण कोपे शाप देला तक्षक दंशी बबोइला। मरणे न डरी राजन चित्ते चिंतिला भगवान। हरि महिमा परिमाणी व्यासकु मोर मुखु शुणी। छाड़िण सर्वसंग हेळे से जीव ज्ञान तत्व बळे। गंगारे छाड़ी निज प्राण गोविंदे पशिला शरण। कृष्णर गुण गाथा पंथी जे नित्य हृदय चिंतन्ति। कृष्णर कथा मृत तुंडे कही रोमांच निज पिंडे। सर्वदा पाद जे स्मरन्ति मरणे किबा तांको भीति। से राजा जेते दिन थिला तारा जे कली न पशिला। नंदनंदन जेते बेळे तनु छाड़िले मोहि तळे। तक्षणे अधर्म पुरुष कलिए संसारे प्रवेश। से राजा ताकु स्थान देई सारंग प्राय सार खाई। ए कली जुग धर्म एही कुशल कर्म जे चिंतई। से फल ए देहे भुंजई इतर चिंता न लागई। एहा विचारी निज चित्ते न मारी रखिले आयते। जे कली धीरे भय करी स्वभावे अधीरे बिहरी। निरते अप्रमत्त होई सिंहर प्राय विक्रमई। प्रमत्त प्राय बाळ मध्ये से कली बिहरे आनंदे। से परीक्षित गुण गाथा जहि प्रकाश कृष्ण कथा। प्रसंगे कहिलहि एबे जेणु पुछिल प्रिय भावे। कृष्णर जेते गुण गाथा जे साधु जन मध्ये कथा। तार महिमा शुद्ध चित्ते कही बंचन्ति साधु सन्थे। नित्य ताहार पद चिंती निश्चय गोविंदे पसंती। सुत वचन शुणी कने मन आनंदे मुनि जने। कर प्रसारी जणे जण सुतंकु करन्ति कल्याण। ऋषयौचु हे सुत साधु तुम्भ देहि चिरजीवने रह तुहि। आम्भे जे नर देह बही तुम्भ निकटे सुखे थाई। कृष्ण अमृत कथा मान तोर बदनु कर्णे पान। करी बंचिलु दिना केते सुसाधु संगर आयते। ए यज्ञ कर्मे आम्भ चित्त वेद वचने मोहगत। ए यज्ञ धूमे धूमाकुल आम्भर आत्माहीन बल। फुटिलु यज्ञ बाटे भ्रमी पथुकी जेने पथ श्रमी। तुझे आम्भर श्रम जाणी कृष्ण अमृत कथा बाणी। पान कराई श्रुति मार्गे
ଆମ୍ଭ ଜୀବନ ରଖ ଏବେ ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନର ଅଙ୍ଗେ ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେତୁଲ୍ୟ କରିବ ପ୍ରତ୍ୟକ୍ଷ ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଏ ଭବ ତରଙ୍ଗ ପ୍ରାଣୀ ଜୀବନେ ଆଶା ଯେତେ ଏଥୁ ଅଧିକ କି ଜଗତେ କୃଷ୍ଣ କଥାରେ ରସ ଯେତେ ତାହା ସ୍ୱାଦୀ ଶୁଦ୍ଧ ଚିତେ କେବାର ସଜ୍ଞ ତାହା ତେଜେ କର୍ଣ୍ଣ ଜିହ୍ୱାରେ ସୁଖେ ଭୁଞ୍ଜେ ଯାହାର ଗୁଣ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ ଭବ ବିରଞ୍ଚି ଯାର ଅନ୍ତ ପ୍ରମାଣି ନ ପାରେ ଜଗତ ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର ମହତ ଜନଙ୍କ ଶରଣ ଯାହାର ଅଭୟ ଚରଣ ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ୍ତ ଲୋଭିଲା ମଧୁକର ପ୍ରାଏ ଭୋମୁନି କର ତୁ ସଦଏ କହ ଗୋବିନ୍ଦ ରସ କଥା ଯେଣେ ଖଣ୍ଡିବ ଭବ ବ୍ୟଥା ସେ ମହାଭାଗ ପରୀକ୍ଷିତ ଭକତ ମଧ୍ୟେ ବୁଦ୍ଧିମନ୍ତ ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ ଗରୁଡ଼ ଧ୍ୱଜ ପାଦ ମୂଳେ ପ୍ରାଣ ନିବେଶି ଗଙ୍ଗା ଜଳେ ପଶିଲା ସର୍ବ ଭୟ ତେଜି ହରି ଚରଣେ ଭାବେ ଭଜି ତାର ଚରିତ ଯୋଗ ସାର ସେ ଯେ ଭକତ ମଧ୍ୟେ ବର ଅନନ୍ତ ଚରିତ ସଂଯୁତ ଯେ କର୍ମ କଲେ ପରୀକ୍ଷିତ କହ ସକଳ ଆମ୍ଭ ଆଗ ତୁମ୍ଭେ ସହଜେ ମହାଭାଗ ଶୁଣି କହନ୍ତି ସୁତ ମୁନି ବିପ୍ରଙ୍କ ଭାବେ ଭାବ ଘେନି ସୁତବାଚ ବୋଲନ୍ତି ଭାଗ୍ୟ ଏ ମୋହର ବୃଦ୍ଧଙ୍କ ମଧ୍ୟେ ପୁରସ୍କାର ବିଲୋମେ ଜନ୍ମ ମୂଲ ଭିଲି ସକୁଳ ମଧ୍ୟେ ଗଣ୍ୟ ହେଲି ମହତ ଜନଙ୍କୁ ଯେ ପାଇ ତାର ଦୁଷ୍କୃତ ଦୋଷ କାହିଁ କୃଷ୍ଣର ନାମ ଯେ ଗୁଣନ୍ତି ଯେ ଅବା ଶ୍ରବଣେ ଶୁଣନ୍ତି ତାଙ୍କର କଥା କି କହିବା ତାଙ୍କୁ ସମାନ ଅଛି କେବା ସେ ହରି ସର୍ବ ଘଟେ ଥାଇ ଶରଣ ରକ୍ଷଣ ବୋଲାଇ ଅନନ୍ତ ଶକ୍ତି ସେ ଅନନ୍ତ ମହାନ୍ତ ଗୁଣ ନାହିଁ ଅନ୍ତ ବ୍ରହ୍ମାଦି ଦେବ ଋଷି ଯେତେ ଯାଅ ଅନୁରୋଧେ ବେଦ ପଥେ ଯୋଗ ସମାଧି ତପେ ଚିନ୍ତି ଯେ ଲକ୍ଷ୍ମୀ କଟାକ୍ଷ ଇଚ୍ଛନ୍ତି ସେ ଲକ୍ଷ୍ମୀ ପୁଣ ତାଙ୍କୁ ଛାଡ଼ି ଯାର ଚରଣେ ଚିତ୍ତ ବଢ଼ି ନିତ୍ୟ ବସଇ ବକ୍ଷସ୍ଥଳେ ଧ୍ୟାନ ନିରୋପି ପାଦ ମୂଳେ କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ ଯେ ଗଙ୍ଗା ଜଳ ଏ ଜଗତେ ପୂଜନ୍ତି ବିରଞ୍ଚି ସହିତେ ସେ ଗଙ୍ଗା ନାମ ଉଚ୍ଚାରିଲେ ପ୍ରାଣୀ ତରନ୍ତି ପାପୁ ଭଲେ ଯାହାର ପାଦ ନଖ ଲାଗି ସ୍ୱଭାବେ ଗଙ୍ଗା ସୌଭାଗୀ ସେ କି ପଦାର୍ଥ ଏ ଜଗତେ ଚିନ୍ତି ନ ପାରେ ମୁନି ସନ୍ଥେ ଏଣୁ ମୁକୁନ୍ଦ ନାମ ବିନେ ସଂସାରେ କିବା ଉଚ୍ଚାରଣେ ଯାର ଚରଣେ ସିଦ୍ଧ ଗଣେ ସମାଧି ଯୋଗ ଆଚରଣେ ଛାଡ଼ି ବିଷୟ ମୁନି ଗଣ ନିତ୍ୟ କରନ୍ତି ସୁମରଣ
भक्ति समाधि दृढ़ासने तरिले संसार बंधने। हे अर्य मण मुनि जेते तुम्भे जे पचारिल मते कहिबी कृष्णर महिमा जे अबा तार गुण सीमा के अबा पारे मुखे कही जेन्हे गगन अंत नाही। कृष्ण महिमा सेहि मते जे पक्षी उड़ी पारे जेते तार बारता से जानती अधिके न पारंती चिंती। एणु पंडित जन जेते ज्ञान साधंती ए जगते विष्णुर महिमा विचारे सहस्र जन्मे के बापारे। एबे हो शुण विप्रजने हरिचरित शुद्ध मने से परीक्षित एक दिने मृगया अर्थे गला बने। मृग न पाई घोर बने क्षुधित तृषि तबदने जल न पाई पथ श्रमे मिलिला मुनि आश्रमे। देखई एक वृक्ष जले ब्राह्मण आसन निश्चले आनंदे मुद्रित लोचने आत्मा निवेशी जोग ध्याने। निश्चल आत्मा मन बुद्धि पवन नव द्वारे रुंधी इंद्रिय गण प्रत्याहारे ध्यान धारणा निर्विकारे। आधार लिंग नाभिहृदे कंठमंडल भोरु मध्ये मन पवन ब्रह्मरंध्रे निवेशी अछंती आनंदे। जोग निश्चल ब्रह्मभूत तिनि विकारु से अतीत प्रकीर्ण जटा भार शिरे हरिण चर्म उपरे। एमंत विप्र कुओ नाई तृषिते कंठ शुष्क होई। जल मागिला महाराजा इच्छई आपणार पूजा। उदक तृण भूमि आदि अतिथि पूजार प्रसिद्धि। अर्घ्य सुनृत साधुवाणी न लभि कोपे नृपमणि। मने विचारे महाराज अवज्ञा कला मते द्विज। क्षुधातृषार बळे मन क्षण क्षणे के अचेतन। प्रचंड क्रोधे काल बळे मृत उरग धनु होळे। ब्राह्मण गळे नेई देला तक्षणे निज पुरे गला। पथे चलन्ते नृपमणि ब्राह्मण कथा मने गुणी। बोलई कपट एहार निश्चल समाधि गोचर। सर्व इंद्रिय निवृत्ति नयन बुझी किं पाछन्ति। किबाए राजांको आगत निमित्ते करी दृढ़ व्रत। एते अवज्ञानर देहे क्षत्रिय जन्मे के बासहे। एमंते गला नरनाथ तक्षणे ब्राह्मणर सुत। बालक संगे क्रीड़ा करे तेजे अनल रूप धरे। राजार आगमन कथा पितार जे मंतव्यवस्था। बालक मुख शुणी तही मने भालई कोप बही। संसार धर्म जे पालक देख ताहार अविवेक।
ସ୍ୱାନର ପ୍ରାୟ ଚେଷ୍ଟା କଲା, ଦାସତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣେ କ୍ଷତ୍ରିୟଙ୍କୁ ବରି, ଯଜ୍ଞରେ ଦ୍ୱାର ପାଳ କରି। ସ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି, ସେ ଭାଣ୍ଡେ ଭୋଜନ ଇଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ, ଯେ କୃଷ୍ଣ ଜାତ ଏ ଜଗତେ। ସେ ଯେଣୁ ନିଜ ପୁରେ ଗଲା, ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ, ଧର୍ମ ନଥିବ ଏଥି ଭଲେ। ଦେଖ ମୋହର ବିପ୍ରପଣ, କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ କହି, ରଙ୍ଗ ନୟନେ ରୋଷ ବହି। କୌଶିକୀ ଜଳେ ହସ୍ତ ଭରି, ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ, ବଚନ ବଜ୍ର ପ୍ରହାରଣେ। ବୋଲଇ ଅଧର୍ମ ବିଚାର, ଅନ୍ୟାୟ କଲା ଏ ପାମର। ଆଜହୁଁ ଶପଥ ଦିବସେ, ତକ୍ଷକ ଆସି ମହାରସେ। ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନହୁ। ମୋର ପିତାର ଦ୍ରୋହକାରୀ, ସେ କିମ୍ପା ଥିବ ଦେହ ଧରି। ଏମନ୍ତ ସାପ ତାକୁ ଦେଇ, ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପୁତ୍ରର ଦନ କର୍ଣ୍ଣେ ଶୁଣି, ଧ୍ୟାନ ତେଜିଲା ବିପ୍ରମଣି। ସେ ଆଙ୍ଗିରସ ନିଜାସନେ, ଚାହିଁଲା ଉନ୍ମାଳ ଲୋଚନେ। ଆପଣା ଗଳେ ସର୍ପ ଦେଖି, ଉଠିଲା ଆସନ ଉପେକ୍ଷୀ। ଗଳାରୁ ସର୍ପକୁ ପକାଇ, ପୁଛଇ ପୁତ୍ର ମୁଖ ଚାହିଁ। ହେ ପୁତ୍ର କାନ୍ଦ କିସ ଅର୍ଥେ, କେ ପ୍ରାଣୀ ଶୋକ ଦେଲା ତୋତେ। ପିତା ବଚନ ଶୁଣି ବଳା, ସଂକ୍ଷେପି ସକଳ କହିଲା। ପୁତ୍ର ବଚନ ଶୁଣି କର୍ଣ୍ଣେ, କୋପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ, ବୋଲଇ ବିଷ୍ଣିଷ୍ଠୁର ଉତ୍ତରେ। ଅଳପ ଅପରାଧେ ତୁହି, ଏ କର୍ମ କଲୁ କିସ ପାଇଁ। ସେ ଭାଗବତ ପୁଣ୍ୟ ଦେହି, ଏ ସାପ ତାକୁ ନ ଯୋଗାଇ। ଅହୋ ଆଶ୍ଚର୍ଯ୍ୟ ଦେଖ କଥା, ଶୁଣି ମୋ ମନେ ଗରୁ ବ୍ୟଥା। ଅଳପ ଅପରାଧେ ଦେଖ, ଅଧର୍ମ ବିହିଲୁ ବାଳକ। ଯାହାରେ ଭୁଜ ଆଶ୍ରେ କରି, ଧର୍ମ ସମ୍ପଦ ସୁଖ ସିରି। ପ୍ରଜାଏ ସୁଖେଣ ଭୁଜନ୍ତି, ସେ କି କାହାରେ ଦ୍ରୋହ ଚିନ୍ତି। ବିଷ୍ଣୁର ଅଂଶ ନରପତି, ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି, ଚୌର୍ଯ୍ୟ ବଳ ଦର୍ପ ବହି। ଅରକ୍ଷମେଷ ଯୁଥ ପ୍ରାୟେ, ଲୋକ ନାସିବେ ଚୋର ଭୟେ। ଧନ ହରିବେ ଅନ୍ୟାନ୍ୟେ, ପ୍ରଜା ପଶିବେ ଘୋର ବନେ। ନିର୍ଭୟେ ପଶୁଙ୍କୁ ହିଂସିବେ, ପରର ମଣି ନ ମାନିବେ।
ଅନାଥ ହୋଇବ ସଂସାର, ସେ ପାପ ହୋଇବ ଆମ୍ଭର। ଧର୍ମ ଛାଡ଼ିବ ଚାରିପାଦେ, ଯେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର, ଏ ତିନି ଧର୍ମ ଯେ ବେଦର। ସେ ଧର୍ମ ତେଜି ଦୂରତରେ, ପଶିବେ ଅଧର୍ମ ବେଭାରେ। ସର୍ବେ ବୁଡ଼ିବେ ଅର୍ଥ କାମେ, ବଞ୍ଚିବେ ଶ୍ୱାନ କପି ଧର୍ମେ। ଏ ଧର୍ମ ପାଳନର ପତି, ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତେ ମହାଭାଗବତ, ସେ ରାଜ ଋଷି ପରୀକ୍ଷିତ। କଲା ଯେ ତିନି ଅଶ୍ୱମେଧି, ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷାରେ ବୁଲି ବନେ, ମିଳିଲା ମୋହର ଆଶ୍ରମେ। ତାହାକୁ ଶାନ୍ତି ତୁ ନ କଲୁ, ବିଶେଷ ଘୋର ସାପ ଦେଲୁ। ସେ ଆମ୍ଭ ସାପ ଯୋଗ୍ୟ ନହେ, ଅଶେଷ ଧର୍ମେ ଦେହ ବହେ। ଏମନ୍ତେ ବିଷ୍ଣୁଙ୍କୁ ସେ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବନେ, ଦ୍ରୋହ ଚିନ୍ତିଲା ମହି ତଳେ। ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ଭୋନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ସାପ ତାଡ଼ନ ଆଦିମାନ। କଲା ପ୍ରାଣୀଙ୍କି ପ୍ରତିକୃତ, ନ କରେ ଯେ ତୋର ଭକତ। ତୋହର ଭକତ ଯେ ଜନ, କୋପନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁକର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ଏ ମୋର ଚିତ୍ତେ ଗରୁ ଭ୍ରାନ୍ତି। ଦେହ ହେଳନ କର୍ମ ମୋର, ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ସାପ ଅପବାଦେ। ଅନୁତାପିତ ବିପ୍ରବର, ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନର ଲୋକେ ସାଧୁ ଯେତେ, କୋପ ନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରସ ନୁହନ୍ତି। ପର ଦୁଃଖରେ ଦୁଃଖୀ ହୁଅନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା, କେବେ ନୁହଁ ଅନ୍ୟଥା। ବୋଲୋଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ, ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନଘେ ନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାଂ ପ୍ରଥମ ସ୍କନ୍ଧେ ବିପ୍ରଶାପ ପଲମ୍ବନମ୍ ନାମ ଅଷ୍ଟାଦଶ ଅଧ୍ୟାୟ। 19 ଅଧ୍ୟାୟ। ଗଙ୍ଗା କୂଳରେ ଉପବାସୀ, ହୋଇ ରହନ୍ତେ ରାଜା ଆସି। ତହିଁ ମିଳିଲେ ଶୁକମୁନି, 19ରେ ହି ବାଣୀ।
ସୁତ କହନ୍ତି ଅନୁରାଗେ ସୌନକ ଆଦି ଋଷି ଆଗେ। ସୁତବାଚ ସେ ମହୀପତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୋହି ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେ ସନେ ଶିକ୍ଷା ଦେଇ ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ ନିର୍ଦୋଷ ବ୍ରାହ୍ମଣର ଗଳେ ସର୍ପ ମୁଁ ଦେଲି ଧନୁ ହୁଳେ ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହେଲି ହତ ଜ୍ଞାନ ଦେବ ହେଳନ କର୍ମ କଲି ନିକଟେ ସଙ୍କଟ ଲଭିଲି ଏ ପାପ ବିନାଶନ ହେତୁ ବେଗେ ବିଧାତା ମୋତେ ଚିନ୍ତୁ ଏ କର୍ମ ପୁଣ ମୁଁ ଯେ ମନ୍ତେ କେବେ ହେ ନ କଳ୍ପଇ ଚିତ୍ତେ ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ରାଜ୍ୟ ଧନ ବଳ ଆତ୍ମାର ସଙ୍ଗେ ଦହୁ ମତେ ଏ କର୍ମ ନ କରେ ଯେ ମନ୍ତେ ଗୋଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ ଏ ମନ୍ତେ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନବାଦେ ଉରଗ ବ୍ରାହ୍ମଣର ଗଳେ ରାଜା ଯେ ଦେଲା ଧନୁ ହୁଳେ ତାର ବାଳକ ସାପ ଦେଲା ତକ୍ଷକ ଦଂଶିବ ବୋଇଲା ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ ଏମନ୍ତ ଜନମୁଖ ଶୁଣି ମନେ ସାନନ୍ଦ ନୃପମଣି ବୋଲେ ମତେ ବେଗେ ଖାଉ ଏ ମୋର କୋଳେ ତାପ ନହୁ ଯେ ମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ ଏ ମନ୍ତ ନିଶ୍ଚୟ ବିଚାରି ରାଜ ସମ୍ପଦ ପରିହରି ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ସେବନ ବିନା ନାହିଁ ଶ୍ରେଷ୍ଠ କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାର ଗଙ୍ଗା କୋଳେ ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକରେ ଯେ ମିଶି ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ତରି ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବାନ ବସେ ତାର କୂଳେ ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟବର ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ ବିଷୟ ସଙ୍ଗ ଦୂର କରି ଅନଉଦକ ପରିହରି ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶି ଗଙ୍ଗା ଜଳେ ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରି ବନେ ନିଜ ନିବାସ ଉପେଖିଲେ ହସ୍ତିନା ନଗରେ ମିଳିଲେ ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ ସଙ୍ଗତେ ଘେନି ଶିଷ୍ୟ ଗଣ ଅପରେ ଅଶେଷ ବ୍ରାହ୍ମଣ ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ ଅତ୍ରି ବଶିଷ୍ଠ ରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧୀର କୁମର ଇନ୍ଦ୍ର ପ୍ରମତ୍ତ ମେଧାତିଥି ଦେବଳ ଆଷ୍ଟିଶେଣ ଯତି ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବଶ
ପିପଳାୟନ ଉର୍ବମୁନି ବ୍ୟାସ ନାରଦ କୁମ୍ଭଜୋନି ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ ବନ୍ଦିଲା ମୁନିଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ ସୁଖେ ବସିଲେ ମୁନିଗଣେ ପୁଣି ହିଁ ରାଜା ପ୍ରଣାମେ କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ କୃତ୍ୟ ହୋଇ ରାଜା ପରୀକ୍ଷିତ ବାଚ ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ ମୋହର ପ୍ରାଣ ଯିବା ବେଳେ ମହାନ୍ତ ଜନେ ବିଜେ କଲେ ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ আগম নিগমে উকত যেহা লঙ্ঘে দুষ্টপণে দুঃখিত হই তৎক্ষণে সে বিপ্রে আসি যার পাশে বসন্তি মনর হরসে তাহার ভাগ্য কি কহিবা যাহা ন পান্তে সুর দেবা অপরাধ কলি বিপ্রকূলে দেখ মোহর অন্তকালে সর্ববিষয় সঙ্গ তেজি বিষ্ণু চরণে চিত্ত মজি তুম্ভে অশেষ ব্রহ্ম ঋষি মিলিল মোর পাশে আসি ব্রাহ্মণ সাপ কোপানল এ মোর বৈরাগ্যর মূল যে কর্ম কলে সংসারে প্রাণী তরন্তি মায়া ঘোরে তুম্ভর অনুগ্রহে সেবি প্রসন্ন হেউ গঙ্গা দেবী কৃষ্ণ চরণে মতি হেউ কুহক তক্ষ কবা খাউ তেণে সংশয় নাহি মোর সকলে কৃষ্ণ কথা কর কৃষ্ণ বিষয়ে হেউ মতি তার সেবক সঙ্গ কতি মোহর কর্ম ফল লই জন্ম লভিবি যহি তহি মুতহি কৃষ্ণ দাস পণে সেবিবি অভয় চরণে শরণাগত বলি মোহি হেবি প্রে ভাব দয়া বহি সকল জীবে মিত্র ভাব যেমন্তে হইব সম্ভব এমন্ত মতে দিয় বর তুম্ভ চরণে নমস্কার এমন্ত মুনি কি জনাই কৃষ্ণ চরণে মন দেই জাহ্নবী তীরে কুশ সজ্জা শয়ন অর্থে কলা রাজা পূর্ব দিগকু শির করি উত্তর মুখে দণ্ডধারী গঙ্গা দক্ষিণ কূলে শোই কারুণ্য জলে দৃষ্টি দেই যে জন্মে জয় সুত তার তাসিরে দেই রাজ্য ভার অশেষ ঋষি গণ মধ্যে মননি বেশি কৃষ্ণ পাদে আকাশে থাই দেবগণে আনন্দে পুষ্প বরষণে দুন্দুভি বাদ্য নাদ তুলে সাধু সবদে স্তুতি কলে যে মুনি গণে গঙ্গা কূলে থিলে যে পরীক্ষিত মেলে গগনে সাধু সাধু বাণী আনন্দে মুনি গণ শুনি সাধু সবদে উচ্চ স্বরে দেশ পুরিলা গঙ্গা তীরে ঋষিয়ে অনুগ্রহ মুখে কহନ୍ତି ଏକ କୁଆରକେ
ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ। ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମୋହିତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେ ମନ୍ତ ଦେହ ବନ୍ତେ ସ୍ୱର୍ଗରେ ଦେବଙ୍କ ଅଗ୍ରତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର ଏ ନିଜ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମତେ କହ ସକଳେ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ପୁଛୁ ରାଜ ଋଷି ସୁକ ମିଳିଲେ ବେଗେ ଆସି। ମୋହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଆଶ୍ରମ ଚିହ୍ନହୀନ ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ବୋଧ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୂଢ଼ ଯତୃ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ମାଂସେ ନିଗୂଢ଼ ଯତୃ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳୀ କୁକ୍ଷି ମନୋହର ଆବର୍ତ୍ତ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଲମ୍ବ ଭୁଜ ଜାନୁ ଯାଏ ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ରୂପେ ତୁଳିତ ନହେ କାମ। କିୟ ବା ଦେବା ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କ ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ସୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ
ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭଏ ବାହୁଡ଼ିଲେ। ରାଜା ପୂଜିଲା ମନ ତ ସେ ଶୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷିଗଣ ମଧ୍ୟେ ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର ଅକୁଣ୍ଠ ଧିଷଣା ଯାହାର। ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନିକର। ନିର୍ମଳ ବାକ୍ୟ ସୁଧାଧାର ମୁନିଙ୍କି ଚାହିଁ ନୃପବର। ପୁଛଇ ବେନିକର ଯୋଡ଼ି ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ବାଚ ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ୍ତ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତକୃତ୍ୟ ଦେହକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ ପବିତ୍ର କରେ ଗୃହୀ ବାସ। ତାହାର ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସ୍ପରଶ ପାଦ ଜଳ ତହିଁ ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା ତୁମ୍ଭ ସାନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ ଯେମନ୍ତେ ନସନ୍ତି ଅସୁରେ। ଆଜ ମଣିଲି ମୋତେ ହରି ପାଣ୍ଡବ ସ୍ନେହେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମରାଶି ଯେହ୍ନେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗୋତ୍ର ଯେଣୁ ମୋହି ତେଣୁ ସଦୟ ମୋରେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ ତୁମ୍ଭ ଦର୍ଶନେ ଯୋଗ୍ୟ ମୋହି। ଅବ୍ୟକ୍ତ ଗତି ଯେ ତୁମ୍ଭର କେ ତାହା କରି ଭୋଗୋଚର। ମରଣ କାଳେ ତୁମ୍ଭ ସଙ୍ଗ ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେହ୍ନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ କିବା ସାଧିବି ମୋହି ତଳେ। କିବା ଶୁଣିବି କର୍ଣ୍ଣ ପଥେ ସ୍ମରଣ କି କରିବି ଚିତ୍ତେ। କିବା ବଦନେ ଉଚ୍ଚାରଣ ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦୋହ ମାତ୍ରେ ତୁମ୍ଭ ଗତି ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁତ ଶୁଦ୍ଧ ମନେ ଶୁଣ ସକଳ ମୁନି ଜନେ। ସୁତ ବାଚ ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ସୁକ ମୁନି ଶୁଣି। ହରସେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ପ୍ରଥମ ସ୍କନ୍ଧେ ଶୁକାଗମନମ୍ ନାମ ଊନବିଂଶ ଅଧ୍ୟାୟ। ସମାପ୍ତୋऽୟଂ ପ୍ରଥମ ସ୍କନ୍ଧः।